ଦୀର୍ଘଦିନ ବ୍ୟବଧାନ ପରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଲଣ୍ଡନରେ ସୁଟିଂ ଚାଲିଛି ନୂଆ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ଜବରଦସ୍ତ ଆକ୍ସନ, ରୋମାନ୍ସ, ଟ୍ରାଜେଡି ଏବଂ ହାଇ ଭୋଲ୍ଟେଜ୍ ଡ୍ରାମା ସିକ୍ୱେନ୍ସକୁ ନେଇ ଫିଲ୍ମଟି ନିର୍ମାଣାଧୀନ କରାଯାଉଥିବା ବେଳେ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ହଲିଉଡ୍ର ଟେକ୍ନିକାଲ୍ ଡିରେକ୍ଟର ତପସ ସର୍ଗରିଆ। ଏ ଫିଲ୍ମଟି ଓଡ଼ିଆ ଦର୍ଶକଙ୍କ ମନକୁ ନିଶ୍ଚୟ ଛୁଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍। ମନ୍ଦିରରୁ ଆସି କେବଳ ଶାଢୀ ବି ଚେଞ୍ଜ କଲୁ, ଏଠି ବସିଛୁ ବା ଆଜି ସାବିତ୍ରୀ ବସ ସାବିତ୍ରୀ ତ ଓଡ଼ିଆ ଝିଅ ନୁହଁ, ମୋ ସଂସ୍କୃତି ମୋ ପରମ୍ପରାକୁ କେମିତି ଭୁଲି ଯାଇଥାନ୍ତି? ସ୍ୱାମୀକୁ ବୁଝାଇ ନଥିଲେ ଓଡ଼ିଆ ବହୁ ଅନ୍ନ ଜଳ ବି ସ୍ପର୍ଶ କରିବେ। ମନଟା ତ ବୁଝୁନି।